ସୁନା ହେଲା ମହଙ୍ଗା, ରୂପା ହେଲା ଶସ୍ତା। ଅଳଙ୍କାର କିଣିବା ପୂର୍ବରୁ ଜାଣନ୍ତୁ ନଗଦ ଅପଡେଟ୍। ପୂର୍ବ ବାଣିଜ୍ୟ ଦିବସ ବୁଧବାର ଦିନ ସୁନା ଏବଂ ରୂପା ବଜାରରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଥିଲା। ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତିର ପ୍ରଭାବ ଏହି ଦୁଇଟି ସାମଗ୍ରୀ ଉପରେ ସ୍ପଷ୍ଟ ଥିଲା। କିନ୍ତୁ ଆଜି ଗୁରୁବାର ପ୍ରାରମ୍ଭିକ ବାଣିଜ୍ୟ ସମୟରେ ସୁନା ଏବଂ ରୂପା ଉଭୟ ଶସ୍ତା ହୋଇଗଲା। ରେ ପ୍ରାରମ୍ଭିକ ଭାବରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଥିଲା। କିନ୍ତୁ ସକାଳ ପ୍ରାୟ 10:00ଟାରେ ସୁନା ମୂଲ୍ୟ ପୁଣି ବୃଦ୍ଧି ପାଇଲା, ପ୍ରାୟ 400 ଟଙ୍କା। ହେଲେ ବିପରୀତ ଭାବରେ ସେହି ସମୟରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପ୍ରାୟ 2300 ଟଙ୍କା ହ୍ରାସ ପାଇଲା। ରେ ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନାର ମୂଲ୍ୟ 1,62,118 ଟଙ୍କା ଅତିକ୍ରମ କରିଛି। ଏହି ସମୟରେ ରୂପା ବିଷୟରେ 3 ଜୁଲାଇ 2026ରେ ଶେଷ ହେଉଥିବା ଚୁକ୍ତିନାମା 2,99 ହଜାରରେ କାରବାର ହେଉଛି। ରୂପା ମୂଲ୍ୟରେ ହ୍ରାସ ଘଟିଛି। ବୁଧବାର ରୂପା ପ୍ରତି କିଲୋଗ୍ରାମ 3,00,238 ଟଙ୍କାରେ ବନ୍ଦ ହୋଇଥିଲା। ଆଜି ସକାଳେ ଏହା ହ୍ରାସ ପାଇ 2,98,373 ଟଙ୍କାରେ ଖୋଲିଥିଲା। ବ୍ୟବସାୟ ସମୟରେ ରୂପା ମୂଲ୍ୟ 2,99 ହଜାର ଟଙ୍କା ସ୍ତରକୁ ପହଞ୍ଚିଥିଲା। ଖୁଚୁରା ବଜାରରେ ସୁନା ମୂଲ୍ୟ: ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,62,160 ଟଙ୍କାରେ କାରବାର ହେଉଛି, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,48,660 ଟଙ୍କାରେ ରହିଛି। ମୁମ୍ବାଇ ଏବଂ କୋଲକାତାରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,62,010 ଟଙ୍କାରେ ରେକର୍ଡ କରାଯାଇଛି, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,48,510 ଟଙ୍କାରେ ରହିଛି। ଚେନ୍ନାଇରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,63,680 ଟଙ୍କା ସ୍ତରକୁ ପହଞ୍ଚିଛି, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,50,010 ଟଙ୍କାରେ ଅଛି। ପୁଣେ ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ ପ୍ରତି 10 ଗ୍ରାମ 1,62,010 ଟଙ୍କାରେ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,48,510 ଟଙ୍କାରେ ରହିଛି। ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି ପ୍ରଭାବ: ବିକ୍ରି କମିବ, ବଢ଼ିବ ଅବୈଧ କାରବାର। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଆମଦାନୀ ବିଲ୍କୁ କମାଇବା ପାଇଁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ଅଣଜରୁରୀ ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି ଠୋସ୍ ରଣନୀତି। ଉକ୍ତ କ୍ରମରେ ଆଜି ସୁନା ଏବଂ ରୂପାର ଆମଦାନୀ ଶୁଳ୍କକୁ 6ରୁ 15କୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବର୍ତ୍ତମାନ ଦେଶର ଗହଣା ଏବଂ ରତ୍ନପଥର ଶିଳ୍ପ ପାଇଁ ନୂଆ ଆହ୍ୱାନ ଛିଡ଼ା କରିଥିବା ସର୍ବଭାରତୀୟ ରତ୍ନପଥର ଏବଂ ଗହଣା ପରିଷଦ, ଜିଜେସି ପକ୍ଷରୁ କୁହାଯାଇଛି। ଜିଜେସି ପ୍ରକାଶ କରିଛି ଯେ ସରକାରଙ୍କ ଏ ନିଷ୍ପତ୍ତି ଦ୍ୱାରା ସୁନାର ଚୋରାଚାଲାଣ ବଢ଼ିବ। ଚୋରା ନେଟୱାର୍କ ମାଧ୍ୟମରେ ଦେଶକୁ ସୁନା ଆସିବ, ଯାହାକି ଏକ ଅବୈଧ ବଜାର ସୃଷ୍ଟି କରିବ। ଜିଜେସି ଅଧ୍ୟକ୍ଷ ରାଜେଶ ରୂପେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖର୍ଚ୍ଚକାଟ ପଦକ୍ଷେପ ଅନ୍ତର୍ଗତ ସୁନାର ଆମଦାନୀ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ଯୋଗୁଁ ବ୍ୟବସାୟ କରିବା କଷ୍ଟକର ପାଲଟିବାକୁ ଯାଉଛି। ଏହା ସୁନାର ଅବୈଧ କାରବାରକୁ ବଢ଼ାଇବ। ସୁନାର ଚୋରାଚାଲାଣ ବଢ଼ିବ। ଦେଶରେ ଏକ ସମାନ୍ତରାଳ ଅର୍ଥବ୍ୟବସ୍ଥାର ସୂତ୍ରପାତ ହେବ। ଶୁଳ୍କ ବୃଦ୍ଧିକୁ ନେଇ ବ୍ୟାଖ୍ୟା କରି ଡ କହିଛନ୍ତି ଯେ ଆମଦାନୀ ଶୁଳ୍କରେ ସୀମା ଶୁଳ୍କ, ଜିଏସଟି ଏବଂ କୃଷି ସେସ୍ ରହିଛି। ବର୍ତ୍ତମାନ ବର୍ଦ୍ଧିତ ଆମଦାନୀ ଶୁଳ୍କ ଦ୍ୱାରା 10 ଗ୍ରାମ ପିଛା ସୁନା 27,000 ଟଙ୍କା ମହଙ୍ଗା ହେବ। ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଡି ତଥା ସିଇଓ ଶୁଭଙ୍କର ସେନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ସଙ୍କଟ ବଳବତ୍ତର ରହିବା ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଉଚ୍ଚ ରହିବ। ବର୍ଷେ ପର୍ଯ୍ୟନ୍ତ 15 ଆମଦାନୀ ଶୁଳ୍କକୁ ବହନ କରିବାକୁ ପଡ଼ିପାରେ। ଦର ଉଚ୍ଚ ରହିବା କାରଣରୁ ବିକ୍ରି କମିବ। ଗହଣା କାରବାର ପ୍ରଭାବିତ ହେବ। ତେବେ ହାଲୁକା ଗହଣା ଟ୍ରେଣ୍ଡ ତ୍ୱରାନ୍ୱିତ ହେବ। Audio Jungle.